କେନ୍ଦ୍ରରେ 9 ତାରିଖରେ ଶପଥ ନେବେ ଏନ୍ଡିଏ ସରକାର। ସନ୍ଧ୍ୟା 7:15ରେ ହେବ ଶପଥ ଗ୍ରହଣ ସମାରୋହ। ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ସଂସଦୀୟ ଦଳ ନେତା ହେବା ପରେ ସରକାର ଗଢ଼ିବାକୁ ଦାବି ଜଣାଇଥିଲେ ନରେନ୍ଦ୍ର ମୋଦି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି। ଏପଟେ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଜାରି ରହିଛି ସସ୍ପେନ୍ସ। ସନ୍ଧ୍ୟାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜନେତାଙ୍କ ଆଲୋଚନା। କାଲି ବସିବ ବିଜେପି ବିଧାୟକ ଦଳର ବୈଠକ। ପରାଜୟର ପୋଷ୍ଟମର୍ଟମ୍, ହାରିଥିବା ନେତାଙ୍କ ମନରେ ଜୋସ୍ ଭରିଲେ ବିଜେଡି ସୁପ୍ରିମୋ। ସମସ୍ତଙ୍କ ପାଇଁ ନବୀନ ନିବାସ ଖୋଲା ରହିଥିବା କହିଲେ ନବୀନ। ବିନା ବାୟା ମିଡିଆରେ ଆସିବାକୁ ଦେଲେ ପରାମର୍ଶ। ସୁପ୍ରିମୋଙ୍କ ପାଖରେ ପାଇ ଖୁସିରେ ଗଦଗଦ ହେଲେ ବିଜେଡି ନେତା। 6 ମାସ ପାଇଁ ଛୁଟିରେ ଗଲେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ଝିଅର 10ମ ପରୀକ୍ଷା ପ୍ରସ୍ତୁତି ପାଇଁ 26 ନଭେମ୍ବର ଯାଏଁ ଛୁଟି। ଏପଟେ ସରକାର ବଦଳିବା ପରେ ଓଲଟପାଲଟ ହୋଇପାରେ ପ୍ରଶାସନିକ କଳେବର, ଚିନ୍ତାରେ ଅନେକ ଅଫିସର। କିଏ ହେବ କଂଗ୍ରେସ ବିଧାୟକ ଦଳର ନେତା, ଆରମ୍ଭ ହେଲା ଜୋରଦାର ଲବି। ଦିଲ୍ଲୀ ଗଲେ କିଛି କଂଗ୍ରେସ ବିଧାୟକ, ଏଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅନେକ ନବାଗତ। ଏପଟେ ମାନସ ଚୌଧୁରୀ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ। ସରୁଣୀ ହଂସପାଳ ଓଭରବ୍ରିଜ୍ର କାମ ଦିନ ଗଡ଼ାଇ ଚାଲିଛି। ଏନ୍ଏଚ୍ଏଆଇ 600 ମିଟର ଓଭରବ୍ରିଜ୍ ନିର୍ମାଣ ପାଇଁ ଲାଗିଲାଣି 4 ବର୍ଷରୁ ଅଧିକ ସମୟ। ଠିକା ସଂସ୍ଥା ଓ ଶ୍ରମିକଙ୍କୁ ଦୋଷ ଦେଇ ଚାଲିଛନ୍ତି ରାଜପଥ କର୍ତ୍ତୃପକ୍ଷ, ହଇରାଣ ହେଉଛନ୍ତି ଲୋକେ। କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା। ଦିନରେ ପୂଜକ ସାଜୁଥିଲେ, ରାତିରେ କରୁଥିଲେ ବାଇକ୍ ଚୋରି। ଅଭିଯୋଗ ପରେ ପୂଜକ କୃପାସିନ୍ଧୁ ମହାପାତ୍ରଙ୍କୁ ବାନ୍ଧିଲା ପୋଲିସ।